ଯେଉଁଦିନ ସାମାନ୍ୟ ଫୁର୍ସତ ମିଳିଯାଏ, ସେଦିନ ଟିକେ ଭଲ ମନ୍ଦ କରିକି ଭୋଜନ କରିଦେଲେ ଆନନ୍ଦ ହିଁ ଆନନ୍ଦ। କିନ୍ତୁ ଲୋଡ଼ା ପୁଞ୍ଜେ ମାଟିର ଖାଦ୍ୟ ଠିକ୍ ମାଆର ହାତ ରନ୍ଧା ଭଳିଆ। ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ଆମ ଭଳିଆ ଯେଉଁମାନେ ପ୍ରବାସରେ ରହୁଛନ୍ତି, ସେମାନେ ଅନୁଭବ କରିପାରୁଥିବେ ମୋ କଥାର ସାରମର୍ମ। ନମସ୍କାର ଦର୍ଶକ ବନ୍ଧୁ। ଗଞ୍ଜାମ ଖନ୍ଦାଶାଳାରେ ଆଜି ହୋଇଛନ୍ତି ଖଣି ପକା ଉଆ ଉପରେ ବାଙ୍ଗଣ ପକା ମୁଗ ଡାଲି, ପଣିସ ଛଣା ଭଜା। ଆପଣ ଦେଖୁଛନ୍ତି ଛଡ଼ା ରାଶିମାନେ ଛଣା ଭଜାଙ୍କ ଦେହରେ ପ୍ରଲେପିତ ହେଇ ଛଣା ଭଜାଙ୍କ ସୌନ୍ଦର୍ଯ୍ୟକୁ କିଭଳି ଦ୍ୱିଗୁଣିତ କରୁଛନ୍ତି। ସ୍ୱଦେଶୀ ସମଗ୍ର ଅଗ୍ରଭାଗରେ ଗୋଟିଏ ସାନ ଥାଳିଆରେ ବଡ଼ି ପକା ଶାଗ ଖରଡ଼ା ଆଉ କ୍ଷୀର ପକା ଆଳୁ ଚକୁଟା। ବାସ୍, ଆଜି ପାଇଁ ଏତିକି। ଆଉ ଥରେ କାଲିକି। ଭାବ ଥାଉ, ଆପଣଙ୍କ ଆମ ସମ୍ପର୍କ ଆଜିର ନିବେଦନ ଭଳି ସୁନ୍ଦର ହେଉ, ପରିପୂର୍ଣ୍ଣତାର ରୂପରେଖ ନେଉ। ଆପଣଙ୍କଠାରୁ ଯୋଡ଼ହସ୍ତ ବିନମ୍ର ବିଦାୟ ନେଉଛି। ଅଳମତି ବିସ୍ତରେଣ।